ଛୋଟ ବେଳର କଥା ଏମାନଙ୍କର ଆଜି ମନେ ପଡିଛି। ସାଙ୍ଗମାନେ ପୂର୍ବ ଭିଡ଼ିଓ ଦେଖିଥିଲେ କି ମୁଁ ମେଡ଼ିକାଲ ଯାଇଥିଲି ଆଉ ଆସିଲା ବାଟରେ ମୁଁ ପଳେଇ ଯାଇଥିଲି ମା ଦୁର୍ଗାଙ୍କ ମନ୍ଦିର ଆଉ ଏଠି ଯାଇକି ମୁଁ ମାଆଙ୍କର ଦର୍ଶନ କରିଦେଇଥିଲି ଆଉ ମାଆଙ୍କ ସିନ୍ଦୁର ଆଣିବି ଟିକେ ମଥାରେ ଲଗେଇ ଦେଇଥିଲି ଆଉ ବୋଉକୁ ବି ଆଣି ମଥାରେ ଲଗେଇ ଦେଇଥିଲି ଆଉ ତାପରେ ଆମେ ଦି ଜଣ ସାଙ୍ଗ ହେଇକି ଫେରିଥିଲୁ ଘରକୁ। ଆଉ ହଠାତ୍ କରିକି ଏମାନଙ୍କର କଲ୍ ଆସିଥିଲା କି ଆମେ ଘରକୁ ଆସିଛୁ ଆଉ ମୋର ଯେଉଁ ଖୁସି ଯାହା ହଉ ଏଠି ଆମର ମାମୁଙ୍କର ମୋର ଦେଖା ହେଇଗଲା ଆଉ ମାମୁଁ ନେଇକି ଆମକୁ ଘର ଛାଡ଼ି ଦେଇଥିଲେ ଆଉ ତାପରେ ମୁଁ ଦୌଡ଼ିକି ସିଧା ଯାଇ ପହଞ୍ଚି ଯାଇଥିଲି ମୋ ସାଙ୍ଗ ଘରେ। ମନ୍ଦିରରୁ ଆଣିଥିବା ସିନ୍ଦୁରକୁ ଆଙ୍କ ଦି ଜଣଙ୍କ ମଥାରେ ମୁଁ ଲଗେଇ ଦେଇଥିଲି ଆଉ ତାପରେ ଆମେ ପଳେଇଥିଲୁ ଆମ ମା ଘରକୁ। ଆଉ ଏଠି ଦି ଜଣ ଇଏ କ'ଣ ଖେଳୁଛନ୍ତି ମୁଁ ନିଜେ ବି ଜାଣିନି। କିଛି ସମୟ ପରେ ଆମେ ତିନି ଜଣ ମିଶି ଖାଇ ଦେଇକି ପୁଣି ବାହାରି ପଡ଼ିଥିଲୁ ବୁଲିବା ପାଇଁକି, କାହିଁକି ନା ଇଏ ମ୍ୟାଡ଼ାମ କହିଲେ କି ମୁଁ ତୁମ ଗ୍ରାମ ବୁଲିବି, ତ ସେଥିପାଇଁ ଆମ ଗାଁ ଭିତରକୁ ନେଇଯାଇଥିଲି ଆକୁ ବୁଲିବା ପାଇଁ। ତାକୁ ମୁଁ ସିଧା ନେଇ ପଳେଇଥିଲି ଆମ ଗାଁ ସ୍କୁଲ ପାଖକୁ। ତ ଏଇଟା ହେଉଛି ଆମ ଗାଁ ସ୍କୁଲ। ଆଉ ଏମାନଙ୍କ ଦି ଜଣଙ୍କର ଭଲ ପାଇବା ଦେଖି ମୋତେ ବହୁତ କାନ୍ଦ ଲାଗୁଛି, କାହିଁକି ନା ଏମାନେ ମୋତେ ଏକା ଛାଡ଼ି ଦେଇଛନ୍ତି। କିଛି ସମୟ ବୁଲାବୁଲି କରିସାରିଲା ପରେ ଆମେ ଘରକୁ ଫେରିଥିଲୁ ଆଉ ଏ ମ୍ୟାଡ଼ାମ ବି ବାହାରି ପଡ଼ିଥିଲେ ତାଙ୍କ ଘରକୁ ଯିବା ପାଇଁକି। ଆଉ ଇଏ ବି ତାଙ୍କ ଘରକୁ ବି ପଳେଇଲା, ମୁଁ ବି ଆମ ଘରକୁ ପଳେଇ ଆସିଲି। ତ ଟାଟା।